ଆଜି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ନୂଆକୋଟ ଗ୍ରାମ ପଞ୍ଚାୟତ ଓ ପିତାରିଗୁଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ 73ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। ଏହି ବନ ମହୋତ୍ସବରେ ପିତାରିଗୁଡ଼ା ୱାର୍ଡ ମେମ୍ବର ଶ୍ରୀମତୀ ବାବୁଲି ମାଝୀ, ମୈଦଲପୁର ବନାଞ୍ଚଳ ଅଧିକାରୀ ଉମାକାନ୍ତ ପଟ୍ଟନାୟକ, ଫରେଷ୍ଟ ଗାର୍ଡ ମଧୁସ୍ମିତା ତ୍ରିପାଠୀ, ଅନିତା ହିଆଲ, ରମାକାନ୍ତ ସାହୁ, ପାରା ଫରେଷ୍ଟର ବୈଦ୍ୟନାଥ ମାଝୀ, ପିତାରିଗୁଡ଼ା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଗୌତମ ସାହୁ, ଡିକେଶ୍ୱର ନାୟକ ଓ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ବୃକ୍ଷରୋପଣ କରାଗଲା। ନବରଙ୍ଗପୁରରୁ ଜିଲ୍ଲା ପ୍ରତିନିଧି ଧର୍ମେନ୍ଦ୍ର ବିଷୋଇଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।